ଶୁଣୁ, ଭୋରୁ ଉଠିବୁ, ଗାଧୁଆ ପାଧୁଆ ସାରି ଦେଇ ଠାକୁର ପୂଜାଟା କରିଦେବୁ, ଆଉ ତାପରେ ଶାଶୁ ଶ୍ୱଶୁରଙ୍କୁ ଟିକେ ଚା କରିକି ଦେଇଦେବୁ, ଆଉ କ'ଣ। ଆଉ ଦିଦି ସ୍ୱାମୀଙ୍କୁ, ଆଉ ସ୍ୱାମୀକୁ ଆଉ କ'ଣ, ତୁ ସକାଳୁ ଚା କରିକି ଦିଅନ୍ତୁ ନା କ'ଣ, ତାକୁ ଟିକେ ନାମ ନବଲ, ସମସ୍ତେ ନାମ ନବ, ଭାରି ହସୁଛ ନାଇଁ, ହାଲୋ ଭାରି ଭଲ ଆକ୍ଟିଂ କରୁଛୁ ନାଇଁ, ଯାଇକି କୋଉ ସିନେମାରେ ମିଶୁନୁ ନହେଲେ ଯାଇ ସିରିଏଲ କରୁନୁ, ଭାରି ମଜା ଲାଗୁଛି ନାଇଁ, ଯା ଯା ବସି ବସ। ହାଲୋ ମତେ ସିନା ଥଟ୍ଟା କରୁଛ, ଭାବୁଛ ଏ ହୋମ ସାଇନ୍ସ ଗୋଟେ କି ପାଠ ବା, ମ୍ୟାଥ ସାଇନ୍ସ ପଢ଼ିଦେଲେ ଡାକ୍ତର ଇଞ୍ଜିନିୟର ସିନା ହେଇଯିବ, ହେଲେ ଯେତେବେଳେ କାହା ଘରକୁ ବୋହୁ ହେଇଯିବ ଏ ମ୍ୟାଥ ସାଇନ୍ସ କାମ ଦବନି ଲୋ ମା, କାମ ଦବ ଯଦି ଖାଲି ଏ ହୋମ ସାଇନ୍ସ।